ମାଛ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଅନ୍ୟପଟେ ମାଛ ଚାଷୀଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏନେ ରାଜ୍ୟ ସରକାରଙ୍କ ସହାୟତାରେ ବାଲିମେଳା ଜଳଭଣ୍ଡାରରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ମାଛ ଜାଳ ସବୁ ଛଡ଼ା ଯାଇଛି। ସ୍ୱାଭିମାନ ଅଞ୍ଚଳରେ ଥିବା ଛଅ ଗୋଟି ମତ୍ସ୍ୟ ସମବାୟ ସମିତିର ସଭ୍ୟଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ସ୍ୱାଭିମାନ ଅଞ୍ଚଳରୁ ଯେତେ ଆମର ଛଅ ଗୋଟି ଆମର ମତ୍ସ୍ୟ ସମବାୟ ସମିତି ଅଛି, ସେ ସମିତିରେ ଅନ୍ତର୍ଭୁକ୍ତ ଯେତେ ଆମର ସଭ୍ୟ ଅଛନ୍ତି ସେମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ପାଇଁ ଏହି ଯୋଜନା ଚାଲିଛି ସରକାରଙ୍କର। ଆଉ ଆମର ଏହି ବର୍ଷ ଆମର ଲକ୍ଷ୍ୟ ଅଛି 2 କୋଟି ଜାଆଁଳ ଛାଡ଼ିବାର କାର୍ଯ୍ୟକ୍ରମ। ଏଇ ଯେଉଁ ଜାଆଁଳ ସବୁ ଆସୁଛି ଫିଙ୍ଗରଲିଙ୍ଗ ଆମର ଓଡ଼ିଶାର ବିଭିନ୍ନ ସେଇ ହେଚେରି ସବୁ ସପ୍ଲାଏ ଯୋଗାଉଛନ୍ତି ଏଇଟା। ଆଉ ବର୍ତ୍ତମାନ ଅଧ୍ୟାବଧି ଆଜି ପର୍ଯ୍ୟନ୍ତ ହାରାହାରି ଆମର ପାଖାପାଖି 70 ଲକ୍ଷ ଜାଆଁଳ ଛାଡ଼ିସାରିଲୁଣି। ଆକୁ ଆଉ ବାକି ଯାହା ଅଛି 130 ଲକ୍ଷ ଜାଆଁଳ ଛାଡ଼ିବାର କାର୍ଯ୍ୟକ୍ରମ ଆମେ ଅଲରେଡ଼ି ପ୍ରୋଗ୍ରାମ କରିସାରିଛୁ। ଚଳିତ ବର୍ଷ 2 କୋଟି ମାଛ ଜାଆଁଳ ଛଡ଼ାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ସୁଦ୍ଧା 70 ଲକ୍ଷ ମାଛ ଜାଆଁଳ ଛଡ଼ାଯାଇସାରିଛି। ଡିସେମ୍ବର ଶେଷ ସୁଦ୍ଧା 130 ଲକ୍ଷ ଜାଆଁଳ ଛଡ଼ାଯିବାର ପ୍ରସ୍ତୁତି ମଧ୍ୟ ହୋଇସାରିଛି। ବହୁ ବିସ୍ଥାପିତ ଲୋକ ଜମି ହରାଇବା ପରେ ଜଙ୍ଗଲ ଜମିକୁ ନେଇ ନିଜର ଜୀବିକା ପାଇଁ ମାଛ ଧରିବା କାମ ଆରମ୍ଭ କରିଥିଲେ। ଦୀର୍ଘ 50 ବର୍ଷ ହେବ ସେମାନେ ମାଛ ଚାଷ କରି ଆସୁଛନ୍ତି। ଅନ୍ୟପଟେ ମତ୍ସ୍ୟ ବିଭାଗ ତରଫରୁ ଡିସେମ୍ବର ଶେଷ ସୁଦ୍ଧା 100 ଜଣ ମତ୍ସ୍ୟଜୀବୀଙ୍କୁ ମାଛ ଜାଲ, ଡଙ୍ଗା, ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରାଯିବ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।